ଆଜ୍ଞା ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଞ୍ଚ ପାହାଞ୍ଚ ମାତ୍ର ଖାଲି ନାଁକୁ କାଗଜ ପତ୍ର ଆଜ୍ଞା ଆମର ସ୍ମାର୍ଟ ସିଟି କହି କହି ମୋ ମୁହଁଟା ବି ଥବୁରା ହେଇଗଲାଣି କିସ କହିବି ଆଉ ଆଉ ଟିକେ ଯଦି ବର୍ଷା ହବ ଆମର ସରକାରଙ୍କର ତ ଯୋଜନା ଜାଣିଛନ୍ତି ଡଙ୍ଗା ଯୋଜନା କାର ବସ୍ ଟ୍ରକ୍ ଯିଏ ବି ହଉ ପୁରା ସେଇଥିରେ ଭାସି ଭାସି ପଳେଇବ ଆହୁରି ଏବେ ଦେଖୁନାହାନ୍ତି କେତେ ସବୁ ପେଟ୍ରୋଲ ଡିଜେଲ ଗ୍ୟାସ୍ ସବୁର ରେଟ୍ ବଢ଼ିଗଲାଣି ନା ସରକାରରେ ଭାବିଲେ ଆରେ ଯଦି 30 କିଲୋମିଟର 20 କିଲୋମିଟର 15 କିଲୋମିଟର 10 କିଲୋମିଟର ତମେ ଯଦି ପାଣିରେ ଭାସି ଆସି ପଳେଇଲ ତାହିଁରେ ଆମର ସବୁ ଇନ୍ଧନ ଗୁଡ଼ା ରହିଯିବନି ସେଥିଲାଗି ସରକାର ବୋଧେ ପାଣି ଯୋଜନା କରିଛନ୍ତି ଆଜ୍ଞା ଠିକ୍ ଅଛି ଆପଣ ସେ ବାବଦରେ କରିଛନ୍ତି ଗାଡ଼ିରେ କିଏ ଅଛନ୍ତି ସେ ଭାସିକି ଯାଆନ୍ତୁ ଶେଷରେ ପହଞ୍ଚିଯିବେ କିନ୍ତୁ ଯେଉଁମାନେ ଭାସି ଭାସିକି ମରିଯାଉଛନ୍ତି ତାଙ୍କ କଥା କ'ଣ କହିବ ଆଜ୍ଞା ମୁଁ ସେଇମାନଙ୍କ କଥା କହୁଛି ମାନେ ରାଜଧାନୀରେ ଏ ବର୍ଷା ହେଲେ ଡ୍ରେନ୍ ପାଣିରେ କେତେ ଜଣ ଆଉ ମଲେ ରାଜଧାନୀରେ ଡ୍ରେନ୍ର ବ୍ୟବସ୍ଥାଟା ସୁବିଧା ହେଇଯିବ ମୁଁ ସେଇଟା ଆଜ୍ଞା ବୁଝିବାନି ଆଜ୍ଞା ଗୋଟେ କୁନି ପିଲାଟେ ମାନେ ଆଖି ପିଛୁଳାକେ ସେ ଡ୍ରେନ୍ ପାଣିରେ ପଡ଼ିକି ଭାସିକି ମରିଗଲା ଆରୁ ସବୁଠୁ ଦୁଃଖ କଥା ହେଉଛି ଯେ ତାର ଫ୍ୟାମିଲି ଏତେ ଗରିବ ଯେ ଯେତେବେଳେ ମୁଁ ତାଙ୍କେ କଥା ଶୁଣିଲି ତାଙ୍କର ପିଲା ମରିଯାଇଛି ହେଲେ ମୁଁ ବି ତାଙ୍କ ରିଆକ୍ସନ୍ ଆଜ୍ଞା ବୁଝିବନି ଯେ ତାହିଁରେ ସେମାନେ କିସ କହୁଛନ୍ତି କିନ୍ତୁ ଏତିକି ବୁଝିଲି ଯେ ଗୋଟେ ଫ୍ୟାମିଲିରୁ ଯଦି ତାର ଛୁଆ ତାର ଆଖି ଆଗରେ ସାମାନ୍ୟ ବର୍ଷା ପାଣିରେ ମରିଯାଏ ତାକୁ କେମିତିଆ ଲାଗିବ ଆଜ୍ଞା ଯାହାର ଛୁଆ ପିଲା ନାହିଁ ତାଙ୍କେ ଯାଇ ପଚାର ଛୁଆ ପିଲା ନଥିଲେ କେମିତିଆ ଲାଗେ ଆଉ ଯେଉଁ ମାଆଙ୍କୁ ଯାଇ ପଚାର ଯାହା ମା କୋଳରୁ ଛୁଆ ମରିଯାଉଛି ତାଙ୍କେ ଯାଇ ପଚାରିବ ଏବେ ଦେଖନ୍ତୁ ଆଜ୍ଞା ଏ ଯୋଉ ନାଳଟା ଯାଇନି କିଏ ଏ ନାଳ ଯେତେବେଳେ ବର୍ଷା ହବାର ନାହିଁ କିଏ ସେତେବେଳେ ପୁରା ମାଟି ବାଲି ଗୋଡ଼ି ରାସ୍ତା ନାଳି ସବୁ ଆକା ସମାନ ବୁଝିଲେ ତାହିଁରେ ଏଇଠି ଯୋଉ ବସ୍ତିଟା ଅଛି ସେଇଠି 50ରୁ ଅଧିକା ଘର ନକ ରହିବାର ତାଙ୍କ ଘରେ ବି ପିଲା ଛୁଆ ଥିବେ ଆଜ୍ଞା ଭାବନ୍ତୁ ଭାବନ୍ତୁ କିଅଣ ଏବେ ତ ଘଟିଗଲା ନା ପିଲାଟା ସେଇଠି ସେଇ ପାଣିରେ ସେ ନାଳ ପାଣିରେ ତାର ଗୋଡ଼ ଖସିଗଲା ତାହିଁରେ ସେ ଭାସିକି ମରିଗଲା ତାକୁ ବଞ୍ଚେଇବା ପାଇଁ ତାର ଜେଜେବାପା ବି କଷ୍ଟ କରିଥିଲେ ସେଇଠିକାର ସ୍ଥାନୀୟ ଲୋକ କିସ କହୁଛନ୍ତି ଶୁଣନ୍ତୁ ଲାଟିନ୍ ଯାଇଛି ତ ଅଲରେଡ଼ି ଯାଇଛି ଆଉ ଗୋଟେ ଫେରି ନାହିଁ ଆମେ ପିଇବା ବେଳେ କ'ଣ କି ବୋଧେ କେଉଁଠି ଖେଳୁଥିବ ଦେଢ଼ ଘଣ୍ଟା ଖଣ୍ଡେ ହେଇଗଲାଣି ଭାନୁ ମାନେ ପିଲାଟେ କ'ଣ ଖେଳୁଥିବ ନା ଖେଳୁଥିଲେ ଆଉ କେତେ ଆଉ ଧ୍ୟାନ ଦେଲେନି ସନ୍ଧ୍ୟା 6ଟା ବେଳକୁ ତାଙ୍କ ମନେ ପଡ଼ିଲା ପିଲାଟା ଯାଇଛି କୁଆଡ଼େ ଆମ ତା ଆଇରେ ମନେ ପଡ଼ିଲା ଯେ ଯାଇଛି ଲାଟିନ୍ ସେ ଯାଇକି ଉଣ୍ଡାଲେ ଡ୍ରେନ୍କୁ ଡେଙ୍ଗୁଣ୍ଡାରେ ଡାଉଟ୍ ହେଲା ଡେଙ୍ଗ ଭିତରେ ଥିବ ବୋଲିକି ସେଇଠୁ ଲୋକ ଡେଇଁଲେ ବାପା ଡେଇଁଲେ ବାପା ପଛରେ ଆଉ ଜଣେ ଲୋକଟି ନେଇଲେ କହିଲା ବେଳକୁ ପିଲାଟା ଭାସିକି ଆର ପଟେ ଆଜ୍ଞା ସାର୍ଙ୍କ କଥା ତ ଶୁଣିଲି ମାତ୍ର ତାଙ୍କର ଜେଜେ ଏ ପାଣିରେ ବି ଯାହା ବି ହେଲେ ଆଜ୍ଞା ନିଜ ପିଲାଟା ସେତେବେଳେ କିସ ବୁଝା ପଡ଼ିବ କି କିଏ ଆସିବ କିଏ ମୋର ଛୁଆକୁ ରକ୍ଷା କରିବ କିଅଣ କରିବ ମୁଣ୍ଡରେ ତ କିଛି ଆଜ୍ଞା ପଶିବନି ସରକାର ସିନା ନିଘୋଡ଼ ନିଦରେ ଶୋଇପଡ଼ୁଛନ୍ତି ନିଜ ପିଲା ଯାହାର ଭାସି ଯାଇଛି କି ମରିଯାଇଛି ମାତ୍ର ସେ କିସ ଧୀର ପଡ଼ି ରହିପାରିବ ତାଙ୍କ ଜେଜେ କିସ କହୁଛନ୍ତି ଶୁଣନ୍ତୁ ପିଲା ସାଙ୍ଗେ ଖେଳିକିରି ଯେମିତି ସାଇଡ଼୍ରେ ତ ଖେଳା ଖେଳି କରି କେତେବେଳେ ଗୋଡ଼ ଖସିଯାଇଛି ପଡ଼ିଯାଇଛି ପିଲା କିଏ ହଁ ମୁଁ ବୁଲିଲି ମୁଁ ବୁଲିଲା ପରେ ତା'ର ଫାୟାର ବାଲା ଆସିଲି ଫାୟାର ବାଲା ଆସିକି ଝିଆ ହେଲା ଆଉ ଗୋଟେ ଡେଙ୍ଗା ପିଲାଟେ ଓହ୍ଲେଇଲା ଓହ୍ଲେଇଲା ପରେ ମୋତେ ପୁଣି ସେ ପାଣି ହେଇଗଲା ପୁଣି ସେ ପାଣି ହେଲା ପରେ ସେଠୁ ଡେଙ୍ଗା ପିଲାଟା ଯାଇକି ସେଠୁ ଉଠେଇଲା ଆଜ୍ଞା ଇଏ ହେଉଛି ଭୁବନେଶ୍ୱରର ସାମନ୍ତରାପୁରର PhD କଲୋନୀ ଆଉ ଯେଉଁ ସେଇ ବାଟ ଦେଇକି ଯେଉଁ ଗଙ୍ଗୁଆ ନାଳ ଯାଇନି କିଏ ସେ ଗଙ୍ଗୁଆ ନାଳ ଆଉ ଗୋଟେ ଡ୍ରେନ୍ ସହିତ କନେକ୍ଟ ହେଇଛି ଆଉ ସେ ଡ୍ରେନ୍ରେ ଏ ପିଲାଟି ପଡ଼ିକି ମରିଯାଇଛି ତାର ଜେଜି ମାଡ଼ି କେମିତି କାନ୍ଦିକି କହୁଛନ୍ତି ଶୁଣନ୍ତୁ ତରକାରୀ ବସେଇଛି ତାକୁ କିଅଣ ଡାକିଲା ନା ପୁଅ ସେ କେତେବେଳେ ଯାଇକିରି ପଡ଼ିଛି ଦେଖିକିରି ମୁଁ ଜାଣିନି ମୁଁ ତରକାରୀଟା ବସଉଛି ଅଧଘଣ୍ଟା ପରେ ମୋ ଗୁଣ୍ଡିଆ ଧାଇଁ ବୋଇଲା ଖୋଜିଲି ଖୋଜିଲା ବୋଲିକି ଆଉ ନାହିଁ ମୁଁ 5 ବର୍ଷ ହେଲା ପରେ ଏଇଠି ଚଳୁଛି ଆଉ ଆଜିକାଲି ସେ ପିଲାଟା ଦେଖିଲା ବେଳକୁ ଆଉ ନାହିଁ ବୁଡ଼ିଯାଏ ଆଜ୍ଞା ମୁଁ ଗୋଟେ କଥା ପଚାରୁଛି ଆପଣ ନିଜେ ଡ୍ରେନ୍ଟାକୁ ଦେଖନ୍ତୁ ଏପଟରେ ନା ବାଡ଼ ବନ୍ଧ ଅଛି ନା ପାଚେରୀ ଉଠିଛି ଆଉ ସେପଟେ ଯେଉଁ ପାଚେରୀଟା ଉଠିଛି ତାହିଁରେ ଆଉ ଟିକେ ଉଚ୍ଚା କରି ପକେଇଲେ ହେନ୍ତାନି ଦେଖୁଛ କେତେ ଅବସ୍ଥା ହେଉଛି କେମିତି ପାଣି ପଶି ଯାଉଛି ପୁରା ସହର ଭାସି ଯାଉଛି ତାହିଁରେ ମଣିଷ ଯଦି ମରିଯିବେ ତାଠୁ ଆଉ ଦୁଃଖ କଥା କିଛି ନାହିଁ ଆଜ୍ଞା ସେ ଯେଉଁ ପାଚେରୀ ଟିକେ କରୁଛନ୍ତି ଆଉ ଟିକେ ଉଚ୍ଚା କରି କଲେ କିସ ଅବସ୍ଥା ହେଇଯାଉଛି କେତେ ଟଙ୍କା ଖର୍ଚ୍ଚ ହବ ଆପଣଙ୍କର 50,000 ଖର୍ଚ୍ଚ ହବା ଜାଗାରେ 70,000 ଖର୍ଚ୍ଚ ହେଇଯିବ ଆଜ୍ଞା ଟଙ୍କାର ମୂଲ୍ୟ କ'ଣ ଜୀବନ ମୂଲ୍ୟଠୁ ଅଧିକା ସେ କେତେବେଳେ ଯାଇକିରି ପଡ଼ିଛି ଦେଖିକିରି ମୁଁ ଜାଣିନି ମୁଁ ତରକାରୀଟା ବସଉଛି
अध घंटा पर मो गुंडिया धाय बोला खोजली खोजला बड़ी का आज्ञा ए जो पिलाड़ी भासी जाइछि तार ना होउछे गौतम रेड्डी आर से पिलाडा को मात्र 5 वर्ष आज्ञा पिलाडा को देखिले मात्र दुख लागुछि से पिला दुनिया देखिनी किंतु आज से सामान्य वर्षा रे ता जीवन ए नाली पानी रे चली गला आज्ञा आपण एबे कहबे एटा गोटे दैवी दुर्विपाक एडर पिलाडा मरियला मात्र चांदिनी आखा कहबो ए पिलाडा को बीएमसी वाले मार देले बोले आपण भाभी चांदनी एता केण कहछि आज्ञा को वर्ष मते देखांतु जो वर्ष ए नाली पानी रे पड़ी की मनुष्य माने मरु नांती मते खाली सेइडा खाली कुवंतु जदि ए सब माने सब वर्ष गोटे गोटे जणे मरुचेती ताले बीएमसी जो माने बीएमसी रे चाकरी करछन्ती कि जो माने से डिपार्टमेंट रे अछन्ती जांकर एटा कर्तव्य से करिया कथा से जदि ठीक से करथांते ताले केण जीवन सब जाई थांता कि को बड़लखिया घर छुआ जदि आज नाली रे बाजी था ता केते केण होल्ला गुल्ला पाल्ला हे थांता जे सबु जाको कैमरा तांकरी मुहर थांता नाही ए बा गरीब घर पिला मरियोले हजियोले से तो तांको ठिकणा निष्टर नथिबे आओ आज्ञा मु एतिके रिक्वेस्ट करूची बीएमसी सार मानंकु यथा शीघ्र भुवनेश्वर रो ए जो नाली गुडा करो कार्य टिके भलसे करि दियंतु आज्ञा जिमिति ड्रेन पानी ब्लॉक न हो कि ओवरफ्लो न हो कि तादिरे कार जीवन न जाओ जानी नहीं आगु को एटा केते कार्यकारी हबो आशा करूचे कार्यकारी हबो कि आउ कहार मरण आमे न देखिया।